ପିଲାମାନେ ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀକୁ ମୋର ଶୁଭକାମନା। ପିଲାଏ ତୁମର ପ୍ରଥମ ବୋଧେ ସାହିତ୍ୟ ପରୀକ୍ଷା ଥିବ ତ ଏବଂ ସାହିତ୍ୟ ପରୀକ୍ଷା ପାଇଁ କେମିତି କ'ଣ ପ୍ରଶ୍ନ ଉତ୍ତର ଲେଖିଲେ ଭଲ ମାର୍କ ରଖିବ। ପିଲାମାନେ ଯେଉଁମାନେ ସବୁ ଆପଣମାନେ ଯଦି କମ୍ ମାର୍କ ରଖୁଥିବେ ଆଉ ସେମାନେ କିନ୍ତୁ ବହୁତ ମାର୍କ ରଖିବେ। ଅନ୍ତତଃ ଯେଉଁ ପିଲାମାନେ ସେମାନେ ଅନ୍ତତଃ ପାସ୍ ମାର୍କ ଅଧିକ ରଖିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ 60 ମାର୍କ ମଧ୍ୟ ରଖିପାରିବେ। ଆଉ ଯେଉଁମାନେ ଭଲ ପିଲାମାନେ ସେମାନେ ସେ 90, 95, 98 ରଖିବେ ସାହିତ୍ୟରେ। ଆଉ ବର୍ତ୍ତମାନ ମୁଁ ଆମର ଏଇ ଯେଉଁ ପିଲାମାନଙ୍କୁ କହିବି ସବୁ ପିଲା କେମିତି ପାସ୍ କରେ। ମୋର ଓଡ଼ିଆ ପିଲାମାନେ ଓଡ଼ିଶାର ପିଲାମାନେ ଆପଣମାନେ ସମସ୍ତେ ପାସ୍ କରିବେ, ମୁଁ ବହୁତ ଖୁସି ହେବି। ଆର ବର୍ଷ ଆପଣମାନେ କଲେଜରେ ପଢ଼ୁଥିବେ ଯିଏକି ବହୁତ ଭଲ ଲାଗିବ। ତେଣୁ ମୁଁ ପ୍ରଥମେ ଆପଣଙ୍କୁ ଏହା କହୁଛି ଆମର ଯେଉଁ 50 ମାର୍କ ବାଲା କୋଶ୍ଚିନ୍ ପଡ଼ିছে 50 ମାର୍କ କୋଶ୍ଚିନ୍ ଆପଣମାନେ କେମିତି କରିବେ। ମୋର ପିଲାମାନେ ସ୍ନେହର ପିଲାମାନେ ଆପଣମାନେ ପରୀକ୍ଷା ସେଣ୍ଟରକୁ ଯିବେ। ପରୀକ୍ଷାକୁ ଯାଇକି ପ୍ରଥମ ଦିନ କିଛି କୋଶ୍ଚିନ୍ଟା ନେବେ, କୋଶ୍ଚିନ୍ଟା ଧରିବେ, କୋଶ୍ଚିନ୍ ପ୍ରଶ୍ନ ଉତ୍ତର ପଢ଼ିବେ। ଆପଣଙ୍କର ଦେଖିବେ ପ୍ରଥମ 50 ମାର୍କ ମିଳିବ ସେଇଟା ଘଣ୍ଟାଏ ପାଇଁକି ପ୍ରତି ପ୍ରଶ୍ନ 1 ନମ୍ବର ବିଶିଷ୍ଟ ଆଉ ଯାହାକୁ ଅଟୋସମତ ଯେ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ଆଉ ନିଶ୍ଚୟ ଆନ୍ସର୍ ଦେବ। ଗୋଟିଏ ମୁଁ ତାଙ୍କୁ ଉଦାହରଣ ଦେଉଛି ଯେ କି ଆମର ଗୋଟେ କୋଶ୍ଚିନ୍ ନମ୍ବର ପଡ଼ିଥିବ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବାର ସୂଚନା ଭୀମ କାହାଠାରୁ ପାଇଥିଲେ। ପ୍ରଶ୍ନ କାହାଠାରୁ ପାଇଥିଲେ। ତୁମେ ସେଇଠି ତୁମର କ'ଣ କରିବ ନା ସେ ପ୍ରଶ୍ନକୁ ପଚାରିବ, ନିଜେ ମନକୁ ପଚାରିବ, ନିଶ୍ଚୟ ପଢ଼ିକି ଯାଇଛ, ଭଲ ମନେ ରଖିଛ। ତ କୋଶ୍ଚିନ୍ ହେଲା ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବାର ସୂଚନା ଭୀମ କାହାଠାରୁ ପାଇଥିଲେ। ଥିଲା ନକୁଳ, ଅର୍ଜୁନ, ସହଦେବ, ଶ୍ରୀକୃଷ୍ଣ 4 ଜଣ ନାଁ ଦେଇଛି। ପିଲା ଦେଖ ଏ ଯେଉଁ 4 ଜଣଙ୍କ ନାଁ ଦେଇଛି ଏଇ 4 ଜଣ ମଧ୍ୟରୁ କେହି ଜଣେ ହେଇଥିବେ ହେଲା। ତୁମେ ପଢ଼ି ଯାଇଥିବ ତୁମେ ଭଲକି ତା ପ୍ରଶ୍ନ ଉତ୍ତରଟାକୁ ଦେଖିବ। ଆଉ କ'ଣ ହେଇଛି ତାକୁ ତୁମେ ପଢ଼ି ଯାଇଥିବ ତୁମେ ତା'ର କ ଖ ଗ ଦେଇଛି ଯେଉଁଟା ଠିକ୍ ସେଗୁଡ଼ା ତୁମେ ଲେଖିବ। ମନେକର ତୁମର ଏଇଟା ଗ ହେଉଛି ଉତ୍ତର, ଯଦି ଗ ହେଉଛି ଉତ୍ତର ତୁମେ ଗ ଉତ୍ତର ଲେଖିବ। ଗ ଲେଖିକି ପୁରା ଉତ୍ତରଟା ସମୁଦ୍ର ଲେଖିବ। ଯେମିତି ଲେଖାଇ ସେମିତି ଲେଖା ହେବ ଯେ କି ତୁମର 3 ନମ୍ବରର ହେଲା ଗ ଉତ୍ତର ହେଲା ସହଦେବ ଲେଖିବ ହେଲା। ତା 3 ନମ୍ବର ଉତ୍ତର କ'ଣ ହେଲା ଗ ସହଦେବ 4 ଜଣ ନାଁ ଦେଇଛି ତ ଗଟା ଉତ୍ତର ତୁମେ ଲେଖିବ ହେଲା। 4 ଜଣ ନାଁ ଦେଇଛି ତ ଏମିତି ଉତ୍ତର ସବୁ କରିବ ହେଲା। ଆଉ ସବୁ ପ୍ରଶ୍ନ ତୁମର ପଡ଼ିବ। ପ୍ରଶ୍ନ ତୁମର ଆହୁରି ଯେଉଁ ପଡ଼ିବ 50ଟା ମାର୍କ ପଡ଼ିବ। ଆଉ ଗୋଟେ ଆଉ ଗୋଟେ ଉଦାହରଣ ଦେଉଛି, କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ ଚାବିକାଠି। ଏଠି ପ୍ରେରଣା ରହିଲା, ଚେତନା ରହିଲା, ଭାବନା ରହିଲା, ଯାତ୍ରା ରହିଲା ନା। ତ ପ୍ରେରଣା ହେବ କି ଚେତନା ହେବ କି ଭାବନା ହେବ କି ଯାତ୍ରା ହେବ ତୁମେ ଆଗରୁ ପଢ଼ିକି ଯାଇତ ଖାଲି ତାକୁ ପ୍ରଶ୍ନ ପଢ଼ିଲେ ତୁମକୁ ଉତ୍ତରଟା ମିଳିଯିବ। ଆଉ ପିଲାମାନେ ଭଗବାନ ତୁମ ସାଥିରେ ଅଛନ୍ତି, ତୁମକୁ ସେଇ ଭଗବାନ ସାଙ୍ଗରେ ରହିବେ, ସେହି ତୁମକୁ ସବୁ ବୁଦ୍ଧିବତୀ ଦେବେ ହେଲେ ତୁମେ ଖାଲି ପ୍ରଶ୍ନ ସାଙ୍ଗରେ ଉତ୍ତରକୁ ଲେଖିବା ପାଇଁ ଖାଲି ପ୍ରଶ୍ନକୁ ପଢ଼ି ଚାଲିବ। ବୁଝିପାରିଲ କି? ତେବେ ଆମର ଏଇ ଯେଉଁ ଉତ୍ତରଟା ଆମେ କ'ଣ ଜାଣିବା ହେଲେ କେମିତି ଜାଣିବା ନା ଯାହାଟା ତୁମେ ପଢ଼ିଥିବ ସେଇ ପ୍ରଶ୍ନର ଉତ୍ତରକୁ ତୁମେମାନେ ଭଲ ଭାବରେ ପଢ଼ିବ, ତୁମେ ଉତ୍ତରଟା ପାଇପାରିବ। ତାକୁ ଯେତେଥର ପ୍ରଶ୍ନ କରିବ ତାର ଉତ୍ତରଟା ପାଇଯିବ। କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ ଚାବିକାଠି। ପ୍ରେରଣା ଦେଲା, ଚେତନା ଦେଲା, ଆଉ ଭାବନା ଦେଲା, ଆଉ ଯାତ୍ରା ଦେଲା। ଇଏ ତ ଦେଖ ତୁମର କ'ଣ ଉତ୍ତର ହେଉଛି। ସେଇ ଉତ୍ତର ତୁମେ ଦେଖ କ'ଣ କରୁଛ ତୁମେ ନା ତୁମର ଉତ୍ତର ଦେଖିବ 10 ନମ୍ବର। ଆଉ ତୁମର ଏଇ ଯେଉଁ ଉତ୍ତରଟା ହେଉଛି ଖ ହେଉଛି ତା'ର ଉତ୍ତର। କ'ଣ ହେଉଛି ନା ଖଟା ହେଉଛି ତା'ର ଉତ୍ତର। ସେ ଖଟା ଉତ୍ତର କିଏ ସେ ନା ଚେତନା। ଆଉ ତା କେଉଁଠି ହଜିଛି ଖୋଜି ଦେ ମୋର ଚେତନା ଚାବିକାଠି ହେଲା। ତ ଉତ୍ତରଟା ହେଲା କିଏ ସେ ନା ତୁମର ଖ ହେଲା ଉତ୍ତର ଚେତନା। ଆଉ ଖ ହେଲା ଉତ୍ତର ଚେତନା। ଏମିତିଆ ତୁମମାନେ ସବୁ ପ୍ରଶ୍ନ ଉତ୍ତର ତୁମେ ଉତ୍ତର କରିବ। ତାପରେ ପିଲା ଆଉ ଗୋଟେ କଥା ହେଉଛି, ମୁଁ ତ କହୁଛି ଏମିତିଆ ତୁମର ସବୁ ତୁମର 50 ମାର୍କ ଆନ୍ସର୍ ଦେଇଦେଲ। ସେଇଥିରେ ତୁମର ସବୁ ଅଛି ଗ୍ରାମାର ମଧ୍ୟ ରହିଛି। ତୁମେ ମୋର ଗୋଟେ ଗ୍ରାମାରଟା ପଢ଼ିବ ଯେ କି କୀର୍ତ୍ତି ସୌରଭ କଲା ଦିଗେ ଦିଗେ ଭାସି ଏଠାରେ ଉପମୟ କିଏ ସେ। ପ୍ରଶ୍ନ ତା ଗ୍ରାମାରର ହେଲା। ୟାର ଉପମୟ କିଏ ସେ ନା ତୁମର ଉତ୍ତର ଆସିଯିବ କୀର୍ତ୍ତି। ବୁଝିପାରିଲ କି? କିଏ ଆସିବ ନା କୀର୍ତ୍ତି ଆସିବ। ସେମିତି ଆଉ ଗୋଟେ କୋଶ୍ଚିନ୍ ପଡ଼ିବ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ବଢ଼ିଆ ପ୍ରଶ୍ନ ପିଲା ପଡ଼ିଛି। ଏଇଟା ତୁମେ କ'ଣ କରିବ? ଅନୁପ୍ରାସ ହେଇଛି ନା ଯମଜ ହେବ ନା ରୂପକ ହେବ ନା ଶ୍ରେୟସ ହେବ। ତୁମ ଗ୍ରାମାର ନିଶ୍ଚୟ ପଢ଼ିଥିବ
ତେବେ ୟା ଉତ୍ତର ହେଉଛି କେଉଁଟା ନା ଯମକ। ତୁମେ ଯମକ ଲେଖିବ, ତା ଦ୍ୱାରା ଯମକ ଉତ୍ତର ହେଲା। କି ଅଳଙ୍କାର ହେଇଛି ନା ଯମକ ଅଳଙ୍କାର। ଏମିତି ତ 50 ମାର୍କ ଉତ୍ତର ଲେଖିଦେବ, ବଢ଼ିଆ ମାର୍କ ରଖିବ। ଏଇ ତ ତୁମର 40 ରଖିଦେବ ହେଲା। ଯିଏ ଭଲ ପିଲା 90-95 ସେମାନେ 50 ରଖିଦେବେ। ଆଉ ତୁମମାନଙ୍କ ଯେଉଁ ବହୁତ କମ୍ ରହୁଛି ହେଲା, ତୁମ ଧୈର୍ଯ୍ୟ ସହିତ କଲେ ତୁମେ 40 ମାର୍କ ଥୁଆ ଏଠି। ତାପରେ ପିଲେ ଫେର 1.5 ଘଣ୍ଟା ପାଇଁକି ତୁମର ଆସିଯିବ ଫେର 50 ମାର୍କ। ସେ 50 ମାର୍କ ଯେଉଁ ଗୋଟେ ପଡ଼ୁଛି 5 ମାର୍କ, ଆଉ ଗୋଟେ ପଡ଼ୁଛି 5 ମାର୍କ, ଆଉ ଗୋଟେ 5 ମାର୍କ ଏମିତି ପଡ଼ୁଛି। ଆଉ ତାପରେ ତୁମର ଗୋଟେ 10 ମାର୍କ ପଡ଼ୁଛି, ଯେଉଁକି ଏସେ ଗୋଟେ ପଡ଼ୁଛି, ରଚନା 10 ମାର୍କ ପଡ଼ୁଛି ହେଲା। ସେଇ ପ୍ରଶ୍ନ ଉତ୍ତର ସବୁ ତୁମର କରିଯିବ। ଏସେ 10 ମାର୍କ ଲେଖିଦେବ, ଛାଡ଼ିବନି କେବେ, କେଉଁ ପ୍ରଶ୍ନ ଛାଡ଼ିବନି ହେଲା। ତୁମମାନଙ୍କ କୋଶ୍ଚିନ୍ ପଡ଼ୁଛି ତୁମେ ଦେଖିଥିବା ଦର୍ଶନୀୟ ସ୍ଥାନ ଲେଖିବ, ତା ଉପକ୍ରମ ଲେଖିବ, ସ୍ଥାନର ବର୍ଣ୍ଣନା କରିବ। କିଛି ବଢ଼ିଆ ମାନେ କିଛି ଡରିବାର ନାହିଁ, ବଢ଼ିଆ ଉତ୍ତର ଲେଖିବ। ତା 10 ମାର୍କ ଲେଖିଲେ 10 ମାର୍କ 8 ମାର୍କ ଚାଲି ଆସିବ। ଯିଏ ଭଲ ପିଲାଙ୍କ 10 ମାର୍କ ଚାଲି ଆସିବ ହେଲା। ମନେକର ତୁମର ପ୍ରିୟ ଖେଳ ଯାହା ତୁମେ ଆଜିକାଲି ତ ତୁମମାନେ ସବୁ କ୍ରିକେଟ୍ ଖେଳ ଭଲ ପାଅ, ସେ କ୍ରିକେଟ୍ ଖେଳ ଉପରେ ଲେଖିବ। ତାପରେ ବର୍ଣ୍ଣନା କରିବ କେତେ ବଢ଼ିଆ ଜିନିଷ ହେଲେ। ଏବେ ଆମର କାଲି କ୍ରିକେଟ୍ ଖେଳ ମଧ୍ୟ ହେଇଛି, ତା ବିଷୟରେ ମଧ୍ୟ ଲେଖିଦେବ ହେଲା। ଆଉ ଏଇସବୁ ତୁମେ ରଚନାକୁ ଲେଖିବ। ତାପରେ ପିଲାମାନେ ତୁମର ଲେଟର୍ ଯେଉଁ ଲେଖିଛି ରଚନା ପରେ ଲେଟର୍ ଆସିବ ଚିଠି। ଚିଠି ସେମିତି ଅତି ସୁନ୍ଦର ଭାବରେ ତୁମେ ପଢ଼ିଛ, କିଛି ତୁମର କହିବାର ନୁହଁ। ଏ ବାବଦ ତୁମେ କ'ଣ ନା ତୁମେ ଏଇ ଯେଉଁ 50 ମାର୍କ, ଏ 50 ମାର୍କ ତୁମେ ଯିଏ ଭଲ ପିଲାମାନେ ସେମାନେ ନିଶ୍ଚିତ 45-46 ରଖିଦେବେ, ସେଆଡ଼ୁ 50 ରଖିଦେବେ, ତାଙ୍କର 98-96 ମାର୍କ ରହିବ। ଆଉ ତୁମମାନଙ୍କ ମୋ ପିଲାମାନଙ୍କ ତୁମର ଯେଉଁମାନଙ୍କର କମ୍ ମାର୍କ ହେଉଛି ସେମାନେ ଭଲ ମାର୍କ କେମିତି ନା ତୁମର 50 ମାର୍କରୁ ପ୍ରଥମ 50 ମାର୍କ 40 ମାର୍କ ରଖିଦେଲ। ଏଇ ଯେଉଁ 50 ମାର୍କ ତୁମର ଏ 50 ମାର୍କ ସବୁ ଯେଉଁ ପ୍ରଶ୍ନ ଉତ୍ତର ଲେଖିଦେଲେ ତୁମର ଥୁଆ 30 ମାର୍କ ଥୁଆ। ସିଆଡ଼େ 40, 30, 70 ରଖିବ ପିଲା ପରା। ତ ଯେତିକି ତୁମର ଖରାପ ମାନେ ତୁମେ ଭାବୁଛନ୍ତି ଯେ ତୁମ ଖରାପ ନୁହେଁ, ତୁମ 70 ମାର୍କ ଥୁଆ ତୁମର ସାହିତ୍ୟରେ ହେଲା। 70-60 ମାର୍କ ଥୁଆ ତ ସାହିତ୍ୟରେ। ତା ମନ ଦେଇକି ତୁମେ ପ୍ରଶ୍ନ ପଢ଼ିବ, ପ୍ରଥମ ଦିନ ଉତ୍ତର ଲେଖିବ, ସେ 50 ମାର୍କର ଉତ୍ତର ଲେଖିବ, ଇଏ 50 ମାର୍କ ଉତ୍ତର ଲେଖିବ, ସମ୍ପୂର୍ଣ୍ଣ ଉତ୍ତର ଦେଇକି ଆସିବ। ନିଶ୍ଚିତ ତୁମର ପରୀକ୍ଷାରେ ଭଲ କରିବ। ଆଉ ଯେଉଁ 4-6 ଦିନ ତୁମର ପରୀକ୍ଷା ରହିଲା ତୁମେ ମୋତେ ରିଭିଜନ୍ କରିଯା, ଖାଲି ଆଖି ପକେଇଯା, ଘରେ ରହ, ବାହାର କୁଆଡ଼େ ଯାଆନି। ମୋର ତୁମ ସାଙ୍ଗେ ଆଶୀର୍ବାଦ ଅଛି। ଆଉ ଭଗବାନ ତୁମକୁ ସାହାଯ୍ୟ କରିବେ। ଭଗବାନ ତୁମ ପିଲାମାନଙ୍କ ସାଙ୍ଗରେ ରହନ୍ତି, ସେ ତୁମ ସାଙ୍ଗରେ ରହିବ, କେହି ନଥିବ, ତୁମ ସାଙ୍ଗରେ ଭଗବାନ ରହିବେ। ଆଉ ତୁମମାନେ ପ୍ରଶ୍ନ ଉତ୍ତର ପଢ଼ିବ, କରିବ, ଲେଖିକି ଆସିବ, ସଫା 60 ମାର୍କ ଥୁଆ। ଆଉ ଧନ୍ୟବାଦ।